ସିନ୍ଧେକେଲାରେ ଘରୋଇ ବସ୍ ଦୁର୍ଘଟଣା, ଚାଳକ ଗୁରୁତର, 10 ଆହତ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଶୁଣ୍ଢିମୁଣ୍ଡା ନିକଟରେ ଏକ ଘରୋଇ ବସ୍ ଦୁର୍ଘଟଣା ଘଟିଛି। ଏହା ଫଳରେ ଚାଳକ ଗୁରୁତର ଥିବାବେଳେ 10 ଜଣ ଛାତ୍ରଛାତ୍ରୀ ଗୁରୁତର ଓ ପ୍ରାୟ 30 ଜଣ ସାମାନ୍ୟ ଆହତ ହୋଇଥିବା ଯାହା ସୂଚନା ମିଳିଛି। ସୂଚନା ଅନୁସାରେ ଖଡ଼ିଆସ୍ଥିତ ମହାତ୍ମା ଗାନ୍ଧୀ ସାଇନ୍ସ କଲେଜର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଖଡ଼ିଆଳ ଭବାନୀପାଟଣାକୁ ଯାଉଥିଲେ। ତେବେ କୌଣସି କାରଣବଶତଃ ବସ୍ଟି ରାଜ୍ୟ ରାଜପଥ କଡ଼ରେ ଅବସ୍ଥିତ ଶୁଣ୍ଢିମୁଣ୍ଡା ନିକଟରେ ଓଲଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କଣ୍ଟାବାଞ୍ଜିରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।